नमस्कार भौणी, आपण मानंकु आजिर नारीमहल कार्यक्रम को स्वागत। भौणी, ए जीवन आमर एहाकु सहज सुंदर करी गढ़ी तोळिबा आम समस्तंकर दायित्व। जीवन को संकटमुक्त करि रखिबा आमर कर्तव्य। जीवन चलापथरे जदि कौनसी बाधाविघ्न आसिला तबे तार समाधान करिबा विधेय। देखिबा गले ए सब गोटे गोटे नियमित एवं साधारण कथा। आमे प्रत्येक निज निज जीवन को नहीं जत्नवान हेबा गोटे चिराचरित विषय। मात्र आपण जाणी खुशी हेबे जे आम समाज रे एमिती अनेक व्यक्ति अछंती जो माने कि केवल निज जीवन भलमंद नुह बरं अन्य समस्तंक पाई जत्न आदर करिबाकु तत्पर। विशेषकरी सहर बजार आउ गली कंदिरे अवहेलित भावरे रहुथिबा बुल्ला पशुमानंकर भलमंद बुझिबा आउ तांकर जत्न नेबा पाई सतत प्रस्तुत। सते जेमिति ए अवहेलित पशुमानंकर सेवा हेफाजत करिबा तांक जीवनर व्रत आउ एकमात्र लक्ष्य। भूणी आम सहित आज अछंती सेमिति जणे अनन्य व्यक्तित्व आमर आजिर अतिथि त्रिमन सेहगल, जे कि एई महत कामरे काय मन वाक्य ढाली उद्यम करि चालिछंती, निष्ठापर भावरे सेमानकु सेवा जोगी चालिछंती। तले असंतु भूणी आज तांकु भेटिबा एवं तांकर एई अनन्य प्रचेष्टा संपर्करे किछि तांकरि मुहर शुणिबा। नमस्कार, आपणकु आम कार्यक्रमकु स्वागत करुछु। नमस्कार। पशुपक्षी मानंकर सेवा करिबा, सेमानंकर हेफाजत करिबा, विशेष करि जो पशु माने रास्तारे अवहेलित भावरे अछंती तांकर मंगल उद्देश्य रे आपण काम करछंती। आपणकर ए जो कामटी ई संपर्करे आमको टिके विस्तृत भावरे कहंतु। पिला दिनठु आम घर रे पशु पक्षी रही छंती। हां, आउ आम माँ बापा तांकु भलो की देखी छंती, तो सेई भावना सेई फीलिंग आम भितरे पिला दिनठु नचर हेची। आमर जेजे अपा जेजे माँ भी से फीलिंग नचर करी चंती। से अनुभव जो मो पिला दिन ठु मो माँ बापा और जेजे माँ जेजे अपा ठु पाइली, से आग चाली की मु पशु मान पाई की सेवा आउ काम आज जो करी पारुची, मो माँ बापा आउ जेजे अपा जेजे माँ रो संस्कार आउ जो शिक्षा पाई सेठु मु आज ए लेवल रे आसी पारी। आपण प्रकृत रे कौन सब काम करू चंती? मु बेसिकली स्टार्ट करली रिलेटेड टू एनिमल वेलफेयर। तांको खाइबा देबा, तांको जत्न नेबा, तांकर किछि असुविधा हैला सेटा देखिबा, ट्रीटमेंट करिबा, आउ धीरे धीरे पशु मान पाई कि काम करू करू मु एटा अनुभव करली कि आमे सबु पशु पक्षी मनीष गच्छ सबु आमे गोटे ठाकुर ठु आसीचु। आउ से अनुभवटा कि आमे मिसिकि रहिबा, सेटा अनुभव करी मु सोसाइटी को मोरो योगदान देखे। सबुदिन मु खाइबा दिए आमर लोकालिटी रो पशु मानकु, रातिरे मु 9:30 रे जाए खाइबा दे दे घर को आसु आसु 12टा हे जाए, पर से जो टाइम जो लोकालिटी रे खाइबा दिए तांकर भलमंद देखे। साथ ही साथ किछि भी जो ड्रंक ड्राइविंग हुए, किछि डेस्टिट्यूट लोक थांदी रास्ता रे तांको बैंकि जो किछि असुविधा थाए मु करे, केबे केबे ड्रंक ड्राइविंग बैंकि लोकर एक्सीडेंट हुए, मोर बैग रे सबु टाइम फर्स्ट एड थाए बोथ फॉर एनिमल्स बैंकि आउ ह्यूमन्स बैंकि लोक मानक बैंकि मु केबे डिफरेंशिएट करिनी। सेटा मु पूरा क्रेडिट देबी मोर पिला दिन संस्कार जो मो मां बापा आउ मोर फैमिली ठु पाइची आउ मोर टीचर्स ठु। आउ फेर चली कि ए पशु मान पाई काम करू करू तांकुठू मु शिक्षा, से माने मोर टीचर्स हेले कि केबे भी कहा भितरे भेदभाव करिवनी, जेते भी तुम पाखरे अच्छी जोटा तुम कैपेसिटी अच्छी काकु हेल्प करिवा, कारो प्राण सेव करिवा, सेटा मोर उद्देश्य हेला कि पशु मान पाई काम करू करू मु मनीष पाई भी काम करिवा आरंभ करदेली। कहारो भी कष्ट मु देखिपारेनी, आउ पुलिस को डाके, बीएमसी कमिश्नर को डाके, जो अथॉरिटीज को जेबे दरकार पड़ला जो असुविधा हैला मु डाके आउ इनफॉर्म करे। आपण जो कहिले जे पशु मानुक आपण खाइबा को दियंती, कोन केमती खाइबा को दियंती? बेसिकली मु जो माने नॉनवेज थांती जेमती कुकुर तांक पई कि भात चिकन रांधे, आउ बिले मान पई कि माछ,
ଫେର୍ ଗାଈ ଗୋରୁ ପାଇଁକି ଯେତେ ମୋର ରିସୋର୍ସେସ୍ ଅଛି ସେଇଥିରେ ମୁଁ ରୋଟି ଆଉ କେବେ ଚୋକଡ଼ କୁଣ୍ଡା ଯେଉଁ ଦେଇପାରିଲି ମୁଁ ଦିଏ, ଆଉ ମୁଁ ରେଗୁଲାରଲି ଦିଏ। ଯେମିତି ଆମକୁ ଖାଇବା ସବୁଦିନ ଦରକାର, ପାଣି ସବୁଦିନ ଦରକାର, ସେଇଟା ମୁଁ ସବୁଦିନ ଦିଏ। ବର୍ଷା ହଉ ବେମାର ଥାଉ, ଗୋଟେ ଦିନ ବି ମୁଁ କେବେ ମିସ୍ କରିନି। ମୋର ଖାଲି ଗୋଟେ ଏମ୍ ହେଲା କି ମୋର କାମ ଦେଖୁ ଦେଖୁ କି ଲୋକମାନଙ୍କୁ ସେ ମୋଟିଭେସନ୍ ଇନ୍ସପିରେସନ୍ ଆସିବ କି ଏ ଭଉଣୀଟା ରାତିରେ ଯାଇକି କାମ କରୁଛି, କେତେ କଷ୍ଟ ନେଉଛି, ସେମାନେ ଇନ୍ସପାୟାର୍ ହେବେ ଆଉ କରିବେ। ଆଜ୍ଞା, ଆପଣ ତ ଜଣେ ଶିକ୍ଷିତ ଭଦ୍ର ମହିଳା, ଆପଣ MBA କରିଛନ୍ତି, ତେବେ ପାଠ ପଢ଼ି କୌଣସି ଗୋଟିଏ ଅନୁଷ୍ଠାନରେ ଚାକିରି କରିକିରି ଭଲ ରୋଜଗାର ଆପଣ କରିପାରିଥାନ୍ତେ, କିନ୍ତୁ ନିଜକୁ ଏହି ପଶୁମଙ୍ଗଳ କାମରେ ନିୟୋଜିତ କରିବାକୁ କାହିଁକି ଭାବିଲେ? ଦେଖନ୍ତୁ, ମୁଁ MBA କରିଛି ସିଷ୍ଟମ୍ସ ଆଉ ମାର୍କେଟିଂରେ ପୁନେ ୟୁନିଭର୍ସିଟିଠୁ। ତା ପୂର୍ବରୁ ମୁଁ BSc ବଟନି କରିଛି ରମାଦେବୀ କଲେଜ। ଆଣ୍ଡ MBA କରିବା ପରେ କିଛି ବର୍ଷ କାମ ଚାକିରି କରିବା ପରେ ମୋର ସବୁ ଟାଇମ୍ ଥିଲା ଏମିତି କିଛି ପାଠ ପଢ଼ିବି ଯେଉଁ ସବୁକୁ ହେଲ୍ପ ହେବ। ଫେର୍ ମୁଁ MSc ଆନ୍ଥ୍ରୋପୋଲୋଜି କରିଲି ପୁନେ ୟୁନିଭର୍ସିଟିଠୁ। ସେଇଠି କିଛି ପେପର୍ସ ଥିଲା ଆମର ଲାଷ୍ଟ ସେମିଷ୍ଟର୍ସରେ, ଆମେ ଆଉ ଗୋଟେ ଡିପାର୍ଟମେଣ୍ଟକୁ ନେଇପାରିବା। ସେଇଠି ମୋର ଯେଉଁ ଗାଇଡ଼ ଆଉ ମୋର ଟିଚର୍ ଯେଉଁ ମୋତେ ଆନିମଲ୍ ସାଇକୋଲୋଜି, ଆନିମଲ୍ ବିହେଭିଅର୍ ଆଉ ଆମର ଶିଖିଜମ୍ର ଯେଉଁ ଶବଦ, ମୁଁ ତାଙ୍କଠୁ ଜାଣିଲି କି କେମିତି ଆମର ସ୍ପିରିଚୁଆଲ ଯେଉଁ ସେଣ୍ଟସ୍ ଅଛନ୍ତି ସେମାନେ କେବେ ଭେଦଭାବ କରିନାହାନ୍ତି। ସେମାନେ ଆମକୁ ଗୋଟେ ହେଇକି ରହିବା, ମଣିଷକୁ ସବୁ ପଶୁ ପକ୍ଷୀ ମାଟି ପାଣି ସବୁକୁ ଗୋଟେ ହେଇକି ରହିବା, କିଛି କାହାକୁ କଷ୍ଟ ଦେବାରନି, ସେଇଟା ମୁଁ ଶିକ୍ଷା ପାଇଲି। ଆଉ ସେଇଠୁ ମୋତେ ପ୍ରେରଣା ମିଳିଲା କି ମୁଁ ଏଇଥିରୁ ଆଗେ କାମ ଏଇ ଫିଲ୍ଡରେ କରିବି। ଆଣ୍ଡ ମୁଁ ଯେଉଁଠି ରହୁଥିଲି, ଯେଉଁ ସୋସାଇଟିରେ ରହୁଥିଲି, ଏମିତି ହେଲା ଠାକୁର ଚାହିଁଲେ କି ମୁଁ ତିନିଟା କୁକୁର, ମୁଁ ତ ତାଙ୍କୁ ଛୁଆ କହେ, ମୋର ଛୁଆ ଆଇ ଏମ୍ ଦେ ମାଦର, ମୁଁ ମା କହେ ନିଜକୁ, ତାଙ୍କ ମା, ତାଙ୍କୁ ଆଡପ୍ଟ କରିଲି। ଆଉ ସେ ମୋର ପ୍ରଥମେ ଟିଚର୍ସ ହେଲେ। ମୁଁ ଯେଉଁ ଥିଓରିରେ ଆନିମଲ୍ ସାଇକୋଲୋଜି, ଆନିମଲ୍ ଫିଲୋସଫି ଉପରେ ସବୁ ଯେଉଁ ପଢ଼ିଲି, ସେମାନେ ମୋତେ ପ୍ରାକ୍ଟିକାଲି ମୋର ଟିଚର୍ସ ହେଇକି ମୋତେ ସବୁକିଛି ମୁଁ ଶିଖିଛି ତାଙ୍କଠୁ। ସେଇଠୁ ମୁଁ କାମ ଆରମ୍ଭ କଲି। ମୁଁ ଆନିମଲ୍ସର କଷ୍ଟ ଜାଣିଲି କି ତାଙ୍କୁ କେତେ କଷ୍ଟ, ସେ ରାସ୍ତାରେ ଖାଇବା ଖୋଜନ୍ତି, କିଏ ତାଙ୍କୁ ଇଟା ପକାଏ, ଯେବେ ଦୀପାବଳି ଥାଏ କିଏ ତାଙ୍କ ଲାଞ୍ଜରେ ବାଣ ବାନ୍ଧିଦିଏ, ସେ ବେଚାରା କେଉଁଠି ବିକଳ ହେଇକି ଏଇଠି ସେଇଠି ହୁଅନ୍ତି, ତାଙ୍କୁ ରେସ୍କ୍ୟୁ କରିବା ପାଇଁକି, ତାଙ୍କ ସାହାଯ୍ୟ କରିବା ପାଇଁକି କିଏ ଥାଆନ୍ତିନି। ତ ସେଇଠୁ ମୁଁ କାମଟା କହିଲି କି ନାଇଁ, ମୁଁ ଏ ଫିଲ୍ଡରେ ଆଗେ ଚାଲିକି କାମ କରିବି। ଆଜ୍ଞା, ଆପଣ ଯେତେବେଳେ ପ୍ରଥମ କରି କାମଟି ଆରମ୍ଭ କଲେ ସେତେବେଳେ କେତୋଟି ପଶୁଙ୍କୁ ଖାଇବାକୁ ଦେଉଥିଲେ? ମୁଁ ଯେବେ ପ୍ରଥମେ ଆରମ୍ଭ କଲି, ମୋର ଜଷ୍ଟ ଘର ଆଖପାଖ ଯେତେ ଥିଲେ ତାଙ୍କୁ ଦେଉଥିଲି। ଧୀରେ ଧୀରେ ଯେବେ ଲକଡାଉନ୍ ହେଲା ଆଉ ଅସୁବିଧା ହେଲା, ମୁଁ ଅଲମୋଷ୍ଟ ମାନେ ଏବେ 80 ଆନିମଲ୍ସକୁ ଖାଇବା ଦେଉଛି, ତାଙ୍କ ଭଲ ମନ୍ଦ, ଖାଲି ଖାଇବା ଦେଉନି, ତାଙ୍କ ଭଲ ମନ୍ଦ, ତାଙ୍କ ୱେଲଫେୟାର ଦେଉଛି, ତାଙ୍କୁ ଲଭ୍ ଆଣ୍ଡ ଏଫେକ୍ସନ୍ ଦେଉଛି। ସବୁକୁ ଗୋଟେ ପରିବାର ପ୍ରେମ ଆଉ ସ୍ନେହ ଦରକାର, ତାଙ୍କୁ ବି ଦରକାର, ମୁଁ ମା ହେଇକି ସେଇ ପ୍ରେମ ଆଉ ସ୍ନେହ ଦିଏ। ମୁଁ ଘରରେ ନିଜେ ଆଡପ୍ଟ କରିଛି, ମୋର 3 କୁକୁର ଅଛନ୍ତି, ମୋ ଛୁଆ ବିଲେଇ ଅଛନ୍ତି, ବଳଦ, ଅଲ୍ ରେସ୍କ୍ୟୁ ପଶୁ ଅଛନ୍ତି, ତାଙ୍କୁ ଆଡପ୍ଟ କରିଛି। ସେଇଟା ତ ଘରରେ ଅଛନ୍ତି, ପର ବାହାରେ 80 ଆନିମଲ୍ସକୁ ମୁଁ ସବୁକିଛି ତାଙ୍କର ଦେଖେ। 80 ବୁଲା ପଶୁଙ୍କୁ ଆପଣ ହେପାଜତ କରୁଛନ୍ତି, ବହୁତ ବଢ଼ିଆ କଥା। ଏ ଯେଉଁ ଆପଣ କହୁଛନ୍ତି ବାରମ୍ବାର ଯେ ସେମାନେ ମୋର ପିଲା, ମୁଁ ତାଙ୍କର ମା, ଆମେ ଜାଣିଛୁ ଆପଣଙ୍କୁ ସାମ୍ନାରେ କିଏ ଯଦି କହେ ଯେ ସେମାନେ ପଶୁ, ଆପଣଙ୍କୁ ସେଇଟା ଭଲ ଲାଗେନି, ଆପଣ କୁହନ୍ତି ଯେ ନା, ତାଙ୍କୁ ଗୋଟେ ନାଁ ଧରିକି ଡକାଯାଉ, ସେ କୁକୁରଟିଏ ହେଇଥାଉ ବା ବିଲେଇଟିଏ ହେଇଥାଉ, ତାଙ୍କୁ ଗୋଟେ ନାଁ ଧରିକି ଡକାଯାଉ, ଏମିତି ଗୋଟେ ମାନସିକତା କେମିତି କ'ଣ ଆସିଥିଲା ଆପଣ ମନକୁ? ଦେଖନ୍ତୁ, ଯେମିତି ଗୋଟେ ମଣିଷର, ଆମେ ତ ମଣିଷ କହୁନୁ ମଣିଷକୁ, ଆମେ ସବୁର ଗୋଟେ ନାଁ, ମା ବାପା ନାଁ ଦେଇଛନ୍ତି, ତାଙ୍କର ତ କିଏ ନାହାନ୍ତି ତାଙ୍କୁ ନାଁ ଦେବା ପାଇଁକି। ତାଙ୍କର ବି ଇଣ୍ଡିଭିଜୁଆଲିଟି, ତାଙ୍କର ଗୋଟେ ନିଜର ଫିଲିଙ୍ଗସ୍, ଇମୋସନ୍ସ ମୁଁ ଜାଣିଲି କି ଯେବେ ତାଙ୍କର ବି ଇମୋସନ୍ସ ଅଛି, ଇଣ୍ଡିଭିଜୁଆଲିଟି ଅଛି, ତାଙ୍କୁ ନାଁ ଦେବାର ନିହାତି ଦରକାର। ତାଙ୍କ ବି ସେନ୍ସ ଅଫ୍ ମାନେ ନିଜପନ୍, ମାନେ ଆପ୍ନାପନ୍ ଯେଉଁ ଥାଏ, ଗୋଟେ ଫ୍ୟାମିଲିର ଫିଲିଙ୍ଗ, ସେଇଟା ତାଙ୍କୁ ଦରକାର, ସ୍ନେହ ଦରକାର। ଲୋକମାନେ ତାଙ୍କୁ କୁକୁର, ଏ କୁକୁର କରିକି ଘୃଣା କରନ୍ତି, ଗାଈ ଷଣ୍ଡ ତାଙ୍କୁ ଗରମ ପାଣି ପକାଇ ଦିଅନ୍ତି, ପର ଯେବେ ଗୋଟେ ଇଣ୍ଡିଭିଜୁଆଲ ତାଙ୍କର ଫିଲିଙ୍ଗସ୍ ଅଛି, ତାଙ୍କର ଇଣ୍ଡିଭିଜୁଆଲିଟି ଅଛି, ତାଙ୍କୁ ଭଲକି ଟ୍ରିଟ୍ କରିବେ, ସେଇ ଉଦ୍ଦେଶ୍ୟରେ ନାଁ ଦେବା ଦରକାର। ତାଙ୍କର ଇଣ୍ଡିଭିଜୁଆଲିଟି ଅଛି, ଦେଖିବେ
ଯେବେ କୁକୁରରେ ଦେଖିବେ ଆପଣ ଦେଖିବେ ସବୁର ଅଲଗା ଅଲଗା ବିହେଭିଅର, ଅଲଗା ଅଲଗା ସିଏ ମାନେ ଗୋଟେ ଫ୍ରେଣ୍ଡଲି ଥିବ, ଗୋଟେ ଏଗ୍ରେସିଭ୍ ଥିବ, ଗୋଟେ ଘରରେ ଭୋଙ୍କିବ, ଗୋଟେ ଶାନ୍ତ ଥିବ। ତ ଯେମିତି ମଣିଷର ଇଣ୍ଡିଭିଜୁଆଲିଟି ସେମିତି ତାଙ୍କର ବି ଇଣ୍ଡିଭିଜୁଆଲିଟି ଥାଏ। ଆପଣ ସେଇଥିପାଇଁ ତାଙ୍କୁ ନାଁରେ ଡାକିବାକୁ ବେଶୀ ପସନ୍ଦ କରନ୍ତି, ବହୁତ ବଢ଼ିଆ କଥା। ଆଚ୍ଛା, ଏଇ ଯେଉଁ ବୁଲା ପଶୁମାନଙ୍କୁ ଆପଣ ହେପାଜତ ଆଉ ଯତ୍ନ କରୁଛନ୍ତି, ସେମାନଙ୍କର ଖାଇବା ପିଇବା କଥା ବୁଝୁଛନ୍ତି, ଏଥିପାଇଁ ତ ଅର୍ଥର ଆବଶ୍ୟକତା ବି ରହିଛି, ଏଇସବୁ ପାଇଁ ପଇସା କ'ଣ କେମିତି ଯୋଗାଡ଼ କରନ୍ତି? ଦେଖନ୍ତୁ, ମୁଁ ଗୋଟେ ୟୋଗା ଟିଚର, ମୁଁ ଶ୍ରୀ ବିକେଶ ଆୟଙ୍ଗର ଗୁରୁଜୀ ତାଙ୍କଠୁ ୟୋଗା ଶିଖିଛି ପୁନାରେ ଯେତେ ବର୍ଷ ରହିଛି। ଆଉ ନିଜେ ମୋର ହେଲ୍ଥ ପ୍ରୋବ୍ଲେମ୍ସ ଥିଲା, ମୁଁ ଠିକ୍ ହେଇଛି, ଆଣ୍ଡ ତାଙ୍କଠୁ ବି ମୁଁ ଥ୍ରୁ ୟୋଗା ଟିଚିଂସ ମୁଁ ଏଇଟା ଜାଣିଲି କି ସବୁକୁ ଅହିଂସା, ୟୋଗା ମିନ୍ସ ୟୁନିଅନ, ଅହିଂସା ଇଜ୍ ଦ ଫର୍ଷ୍ଟ ପ୍ରଥମ ଷ୍ଟେପ୍। ସୋ ମୁଁ ଯେଉଁ କାମ କରୁଛି ସେଇଟା ଯେଉଁଟା ପଢ଼ିଛି ଆମର ଆଧ୍ୟାତ୍ମିକ ଏଇଟା, ସେଇଟା ମୁଁ ନିଜ କାମରେ ଦଉଛି, ନିଜର ପୁରା ସମର୍ପଣ କରିକି ଦଉଛି। ଆଉ ଏବେ ଏମିତି ଷ୍ଟେଜ୍ ଆସିଛି କି ମୁଁ ମୋ ଏ ସେବାରେ ମୁଁ ଠାକୁରକୁ ନିଜେ ଅନୁଭବ କରେ। ଆଉ ପଇସାର ମୁଁ ୟୋଗା ଟିଚର, ସେ ଯେଉଁ ପଇସା ଆଜ୍ ଅ ଟିଚର ଆସେ ମୁଁ ଏ କାମରେ ଲଗାଏ। ମୋର ଏବେ ସାଙ୍ଗସାଥି ମୋର କାମ ଦେଖିକି, ମୋର ପିଲାଦିନ ସାଙ୍ଗସାଥି ସେମାନେ ମୋତେ ସାହାଯ୍ୟ କରନ୍ତି, ଆଉ ମୋ ମା ସାହାଯ୍ୟ କରନ୍ତି। ଯେପର୍ଯ୍ୟନ୍ତ ମୁଁ ମୋର ୟୋଗାର ପୁରା ଫାଇନାନ୍ସିଆଲି ପୁରା ଇଣ୍ଡିପେଣ୍ଡେଣ୍ଟ ହେଇଯାଏ ନାହିଁ, ମୋତେ ମୋର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ସପୋର୍ଟ କରୁଛନ୍ତି। ବହୁତ ବଢ଼ିଆ କଥା। ତେବେ ଆପଣଙ୍କ ସହିତ ଆଲୋଚନା ତ ଆହୁରି ଜାରି ରଖିବା, ହେଲେ ଏଇଠି ଆପଣଙ୍କ ପସନ୍ଦର ଗୋଟେ ଗୀତ ଆପଣଙ୍କୁ ଶୁଣିବାକୁ ଚାହିଁବା ଆଜି। କେଉଁ କଣ୍ଠଶିଳ୍ପୀଙ୍କର ଗୀତ ଆପଣ ଶୁଣିବାକୁ ଚାହିଁବେ? ମୋର ଫେଭରେଟ୍ ସିଙ୍ଗର ହେଲେ ପ୍ରଫୁଲ୍ଲ କର। ଆମେ ରହୁଥିଲୁ ମଙ୍ଗଲାବାଗ ଆଣ୍ଡ ସେ ବି ଆମର ନେବର ଥିଲେ। ମୁଁ ତାଙ୍କର ଗୋଟେ ଗୀତ ଭକ୍ତି କୀର୍ତ୍ତନ ଗୋଟେ ଶୁଣିବା ଚାହିଁବି। ଠିକ୍ ଅଛି, ଆମେ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ପ୍ରଫୁଲ୍ଲକରଙ୍କ କଣ୍ଠରୁ ଏଇ ଭକ୍ତି ଗୀତଟି ଆପଣଙ୍କୁ ଶୁଣାଇ ଦେଉଛୁ ଏବଂ ଆମର ଶ୍ରୋତା ଭଉଣୀମାନଙ୍କୁ ମଧ୍ୟ ଶୁଣାଇ ଦେଉଛୁ। ଭୁଜ ତଳେ ମୋତେ ରଖ ମହା ବାହୁ, ବାହୁ ତଳେ ମୋତେ ରଖ ବିପୁଳ ଭୁଜ ବିସ୍ତାରି ଦେଲେ ଛାର କି କରି ପାରିବ ଦୁଃଖ ମହା ବାହୁ ଭୁଜ ତଳେ ମୋତେ ରଖ। ରଖ।
ରଖିଛି ଶ୍ରୀରଙ୍ଗ ଚରଣ ତଳେ ଶ୍ରୀବୀର କେଶରୀ ମହାରାଜ ଭଣେ ଦୟା କର ତଳେ ମୋତେ ରଖ। ଭଉଣୀ, ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ତ୍ରିମାନ ସେହଗଲ, ଯିଏକି ବୁଲା ପଶୁ ପକ୍ଷୀଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆମେ ତାଙ୍କ ସହିତ କଥା ହେଉଛୁ। ଦେଖନ୍ତୁ, ପଶୁମାନଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ହେଲେ ଗୋଟେ ବଡ଼ ସମସ୍ୟା ହେଇଯାଏ, ତାକୁ କେମିତି କ'ଣ ସମାଧାନ କରନ୍ତି? ମୁଁ ଯେବେ ଡିସାଇଡ଼୍ କଲି କି ମୁଁ ଆଙ୍କ ପାଇଁକି କାମ କରିବି, ତ ମୁଁ ଆଙ୍କ ରିଲେଟେଡ଼୍ ସବୁକିଛି ଶିଖିଲି। ମୋର ଗୋଟେ ଡକ୍ଟର ବ୍ରଦର ଅଛନ୍ତି, ଯେଉଁ ହୋମିଓପାଥି ଡକ୍ଟର, ଭଲ ଡକ୍ଟର ପୁନେରେ, ତାଙ୍କଠୁ ମୁଁ ନିଜେ ଟ୍ରିଟମେଣ୍ଟ ମୋର ହେଲ୍ଥ ପ୍ରୋବ୍ଲେମ୍ସର ନିଏ। ଧୀରେ ଧୀରେ ମୋର କେ ପଶୁକୁ କିଛି ପ୍ରୋବ୍ଲେମ୍ ହୁଏ ତ ମୁଁ ତାଙ୍କଠୁ ଗାଇଡ଼େନ୍ସ ନିଏ। ଏବେ 15 ବର୍ଷ ହେଲା ମୁଁ ତାଙ୍କର ଗାଇଡ଼େନ୍ସଠୁ ମୁଁ ନିଜେ ପୁରା ଟ୍ରେଣ୍ଡ ହେଇଯାଇଛି କି ବେସିକ ସବୁ ଜିନିଷ ମୁଁ ଜାଣିଛି, କ'ଣ କ'ଣ ଔଷଧ ଦେବାର କିଛି ପ୍ରୋବ୍ଲେମ୍ର। ଆଉ ଫେର୍ ଯେବେ ମୁଁ ପୁନେ ଠୁ ଭୁବନେଶ୍ୱର ବି ଆସିଲି, ମୋ ଓୟୁଏଟିରେ ବି ଯେଉଁ ଭଲ ଡକ୍ଟର୍ସ ଅଛନ୍ତି ତାଙ୍କୁ କନସଲ୍ଟ କରେ। ଆଉ ଯେତିକି ମୁଁ ଏ ଫିଲ୍ଡରେ ଶିଖିପାରିବି ଶିଖିଛି, ଯେଉଁଟା ମୁଁ ଆନିମଲ୍ସର ଭଲ ପାଇଁକି କରିପାରିବି, ଯେବେକି ସେ କିଛି କଷ୍ଟରେ ଥିବେ ମୁଁ ତାଙ୍କର ଟ୍ରିଟମେଣ୍ଟ କରିପାରେ। ଆଜ୍ଞା, ଆପଣ ନିଜେ ପଢ଼ିଛନ୍ତି ହୋମିଓପାଥି ପାଠ ଏଇ ପଶୁମାନଙ୍କର ସେବା କରିବା ପାଇଁ? ବହୁତ ବଢ଼ିଆ କଥା, ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆପଣ ପଶୁମାନଙ୍କୁ ନିଜର ଜୀବନର ଅଙ୍ଗ କରିନେଇଛନ୍ତି, ପରିବାରର ଅଂଶ କରିନେଇଛନ୍ତି, ସେଥିପାଇଁ ଆପଣ ତାଙ୍କ ପାଇଁ ଯାହା ଦରକାର ତାହା କରୁଛନ୍ତି। ଦେଖନ୍ତୁ, ଆପଣ ତ ଏ କାମଟିକୁ ବର୍ଷ ବର୍ଷ ଧରି କରିଆସୁଛନ୍ତି, ଏଥିରେ ଆପଣଙ୍କର ଅନେକ ଅନୁଭୂତି ଥିବ, ଘଟଣା ଆପଣ ଭେଟିଥିବେ, ଗୋଟେ ଅଭୁଲା ଘଟଣା ସମ୍ପର୍କରେ ଆମକୁ କୁହନ୍ତୁ। ଗୋଟେ ବିଲେଇ, ମାଈ ବିଲେଇଟା ତାର ଛୁଆମାନଙ୍କ ସାଙ୍ଗେ ଆମ ଘରରେ ଆଶ୍ରା ନେଇଥିଲା, ତାକୁ ଖାଇବା ପିଇବା ଦେଉଥିଲି। ଗୋଟେ ରାତିରେ ତା ଛୁଆମାନଙ୍କୁ 4ଟା କୁକୁର ପୁରା ଘେରି ପଡ଼ିଲେ। ସେ ବିଲେଇଟା, ସେ ମାଆ ବିଲେଇଟା, ସେ ଚିନ୍ତା କଲାନି କି ମୁଁ 4ଟା କୁକୁରକୁ କେମିତି, ମୋର ପ୍ରାଣ ପଳେଇଯିବ, ମୁଁ ତ ଛୋଟ ବିଲେଇଟା କେମିତି କ'ଣ କରିବି, ସେ ସେଇଟା ଭାବିଲାନି। ସେ ପୁରା ଲଢ଼ି ପଡ଼ିଲା ତାର ଛୁଆମାନଙ୍କ ପାଇଁକି, ଆଉ ତାର ପ୍ରାଣ ଦେଇଦେଲା। ଗୋଟେ ଛୁଆ ମରିଗଲା, ଆଉ ମାଆଟା ବି ମରିଗଲା, ପର ସେ ଡରିଲାନି। ମୁଁ ଏଇଟା ଜାଣିଲି, ମୁଁ ତା ନାଁ ଦେବୀ ଦେଲି। ଆଉ ତାକୁ ଆମେ ଆମ ଗଛ, ନଡ଼ିଆ ଗଛ ଆମ ଘରରେ, ସେଇଠି ମା ଛୁଆକୁ ପୋତିଲୁ। ପର ମୁଁ ସେଇଟା ଜାଣିଲି, ମଣିଷ ହଉ ପଶୁ ହଉ, ମାଆଟା ମା, ମା ନିଜ ଛୁଆ ପାଇଁକି ତାର ପ୍ରାଣ ଦେଇଦିଏ। ଆଜ୍ଞା, ସମାଜର ସବୁ ଜନସାଧାରଣଙ୍କ ମଧ୍ୟରେ ଏଇ ଯେଉଁ ବୁଲା ପଶୁଙ୍କ ପ୍ରତି କ'ଣ ସବୁ ଦାୟିତ୍ୱ ଅଛି ବୋଲି ଆପଣ ଭାବୁଛନ୍ତି? ଆଉ ଏହାକୁ ଖାଲି କଥା ବୋଲି ନୁହେଁ, କାମରେ କରି ଦେଖିବାକୁ କ'ଣ ସବୁ କରିବାକୁ ପଡ଼ିବ ବୋଲି ଆପଣ କହିବେ? ଠାକୁର ସବୁକୁ ସମାନ, ବର୍ଷା ଖରା ସବୁ କିଛି ସମାନ ଦେଇଛନ୍ତି। ଭେଦଭାବ ଖାଲି ମଣିଷ ନିଜ ମନରେ ରଖିଛି, ହୃଦୟରେ ରଖିଛି, ଯେଉଁଟା ପଶୁମାନଙ୍କ ଭିତରେ କେବେ ନାହିଁ। ସେ ସ୍ନେହ ପ୍ରେମ ସବୁକୁ ସମାନ ଦିଅନ୍ତି। ଯେଉଁ ମାନବ ହେବା, ଯେଉଁ ମଣିଷ, ଭଲ ମଣିଷ ହେବା ମୁଁ ତାଙ୍କ ପାଇଁକି ସେବା କରୁ କରୁ ଜାଣୁଛି। ଆଉ ମଣିଷ ପବନକୁ ପଲ୍ୟୁଟ୍ କରେ, ଧରତୀକୁ ପଲ୍ୟୁଟ୍ କରେ, ପାଣିକୁ ପଲ୍ୟୁଟ୍ କରେ, ଆମର ଗୋଟେ ଦାୟିତ୍ୱ ହେଲା ଯେଉଁ ପଶୁ ପକ୍ଷୀ ତାଙ୍କର ବି ରାଇଟ୍ ଅଛି ଜୀବନ ପାଇଁକି, ସବୁ ଜିନିଷ ଅଧିକାର ଅଛି, ଆମେ ପଲ୍ୟୁଟ୍ କରୁଛୁ, ଏତିକି ଆମେ କରିପାରିବା ତାଙ୍କୁ ଆଡପ୍ଟ କରିବା। ଯେଉଁ ଷ୍ଟ୍ରେ ଆନିମଲ୍ସ ଆମେ କହୁଛୁ, ରାସ୍ତାରେ ବୁଲିକି ଏତେ ସେମାନେ କଷ୍ଟ ପାଉଛନ୍ତି, ଗାଈ ଗୋରୁ ପଲିଥିନ୍ ଖାଇକି ମରିଯାଉଛନ୍ତି, ତାଙ୍କ ଉପରେ କିଏ ଗରମ ପାଣି ପକାଇ ଦିଏ, ଆଉ କୁକୁରମାନଙ୍କୁ ବି ଏତେ ଖରାପରେ ଇଟା ନାହିଁ ତ ଅଲଗା ପ୍ରକାର ଅସୁବିଧା ସେମାନେ ଫେସ୍ କରନ୍ତି। ଆମର ଧର୍ମ ହେଲା ଆମେ ଆଡପ୍ଟ କରିବା, ତାଙ୍କୁ ଏ ଗୋଟେ ସ୍ନେହବାଲା ଫ୍ୟାମିଲି ଦେବା, ଆଉ ତାଙ୍କୁ ସବୁ କଷ୍ଟଠୁ ରକ୍ଷା କରିବା। ଗୋଟେ କମ୍ୟୁନିଟି ୱାର୍କ, କମ୍ୟୁନିଟି ପାର୍ଟିସିପେସନ ସବୁଠୁ ନିହାତି ଦରକାର, ଗୋଟେ ସାମାଜିକ ସଚେତନତା ମଧ୍ୟ ଦରକାର, ଗୋଟେ ସମସ୍ତେ ସାମୂହିକ ଭାବରେ ଉଦ୍ୟମ କରିବା ମଧ୍ୟ ଦରକାର। ଆଜ୍ଞା, ଭବିଷ୍ୟତରେ କ'ଣ ସବୁ ଯୋଜନା ରଖିଛନ୍ତି ଏ ଦିଗରେ କାମ କରିବାରେ?
ଏବେ ରିସେଣ୍ଟ ନ୍ୟୁଜ୍ ପେପରରେ କିଛି ବାହାରିଥିଲା କି ଭୁବନେଶ୍ୱରରେ ଓଡ଼ିଶାରେ ମାନେ ଷ୍ଟ୍ରେ ଡଗ୍ ପପୁଲେସନ୍ ସବୁଠୁ ମାନେ ସେକେଣ୍ଡରେ ଅଛି। ତ ଏଇଟା କାହିଁକି ଅଛି? ବିକଜ୍ ଆମେ ଏଡପ୍ଟ କରୁନୁ, କ୍ରୁଏଲିଟି ବି ଇନକ୍ରିଜ୍ ହେଉଛି। ମୋର ଭବିଷ୍ୟତରେ ଏ ଯୋଜନା ଅଛି କି ଯେତେ ବି ବୁଲା ପଶୁମାନଙ୍କୁ ଏଡପ୍ଟ କରିପାରିବା, ତାଙ୍କୁ ଗୋଟେ ଭଲ ପରିବାର ଦେଇପାରିବା, ଆମେ ସବୁ ପ୍ରକାରର ହିଂସା ପଶୁମାନଙ୍କ ପ୍ରତି ରୋକିପାରିବା, ଆଉ ସେଇଟା ନିହାତି ଦରକାର। ଆଉ ମ୍ୟାନ୍ ଆନିମଲ୍ କନ୍ଫ୍ଲିକ୍ଟ କେ କହେ କି ମଣିଷ ପଶୁମାନଙ୍କ ଭିତରେ ଯୋଉ ଅସାମଞ୍ଜସ୍ୟ, ମଣିଷ ପଶୁ ଭିତରେ ଯୋଉ କନ୍ଫ୍ଲିକ୍ଟ ଥାଏ, କେ କହେ କି ପଶୁ ମୋତେ କାମୁଡ଼ି ଦେଲା, ଏଇଟା ସେଇଟା ହେବନି। ଯେବେ ଆମେ ରାସ୍ତାର ବୁଲା ପଶୁକୁ ଆଡପ୍ଟ କରିବା, ଗୋଟେ ପ୍ରେମ ଲଭିଙ୍ଗ ତାଙ୍କୁ ସ୍ନେହ ଦେଇପାରିବା, ତାଙ୍କୁ ଆଦର କରିପାରିବା, ସେଇଟା ଆପଣଙ୍କର ଭବିଷ୍ୟତରେ କେମିତି ସବୁଠୁ ଅଧିକରୁ ଅଧିକ ହେଇପାରିବ, ସଚେତନ ହେଇପାରିବେ ନାଗରିକ। ଆପଣ ସେଇ ଯୋଜନାଟି ରଖିଛନ୍ତି କେମିତି ଅଧିକରୁ ଅଧିକ ଜନସାଧାରଣ ଏ ପ୍ରତି ସଚେତନ ହେବେ ଆଉ ସମାଜରେ ସେମାନଙ୍କ ପ୍ରତି ଗୋଟେ କେମିତି ଆଦର ବଢ଼ିବ। ଆପଣ ଏଇ ଯେଉଁ ପଶୁମାନଙ୍କ ମଙ୍ଗଳ ସକାଶେ କାମ କରିବା ସହିତ ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ ଯେଉଁଟା କହୁଛନ୍ତି ଯେ ଆମେ ଯେଉଁ ନିଷ୍କାସିତ ଜଳ ତାର ସଦୁପଯୋଗ ପାଇଁ ମଧ୍ୟ କାମ କରନ୍ତି, ଆମେ ସମସ୍ତେ ଜାଣିଛୁ ଯେ ପରିସଂଖ୍ୟାନ କହୁଛି ଯେ ପୃଥିବୀ ପାଇଁ ଆଗକୁ ଜଳ ସମସ୍ୟା କେତେ ଉତ୍କଟ ହେବାକୁ ଯାଉଛି, ଆପଣ ସେହି କ୍ଷେତ୍ରରେ କାମ କରୁଛନ୍ତି, ଏ ଉଦ୍ୟମଟି ଆପଣଙ୍କର ବେଶ ପ୍ରଶଂସନୀୟ। ତେବେ କ'ଣ ସବୁ କରୁଛନ୍ତି ସେ ସମ୍ପର୍କରେ ଆମକୁ ଟିକେ କୁହନ୍ତୁ। ଯେଉଁ ୱେଷ୍ଟ ୱାଟର ଥାଏ, ଯେଉଁ ବର୍ଷା ପାଣିଟା ଯେମିତି ବହିଯାଏ, ସେଇଟା କାହିଁକି ହେଉଛି? କାହିଁକି ସବୁ ଏରିଆଟା କନକ୍ରିଟ୍ ହେଇଯାଇଛି, ଆମକୁ ଯେତେ ବି ଆମେ ଗଛ ଲଗେଇ ପାରିବା ମାଟିଟା ଫ୍ରି ରଖିବା, ତ ବର୍ଷା ପାଣିଟା ସିପେଜ୍ ହେଇକି ତଳେ ମାଟିକୁ ଯିବ ଆଉ ପାଣିର ଲେଭେଲଟା ଇନକ୍ରିଜ୍ ହେବ। ପାଣିର ଅଧିକାର ଖାଲି ମଣିଷର ନାହିଁ, ମଣିଷ ୟୁଜ୍ କରୁଛି ଅନଲିମିଟେଡ୍, ପଶୁ ପକ୍ଷୀ ସବୁର ଅଧିକାର ଅଛି, ଗଛ ବୃକ୍ଷ ସମସ୍ତଙ୍କର ଅଧିକାର ଅଛି। ତ ଆମକୁ ଗଛ ଲଗେଇବା ଆଉ ଏରିଆଟା ଯେତେ ବି ଆମେ ଏରିଆଟା ଫ୍ରି ରଖିବା, ମାନେ ବିନା କିଛି କନକ୍ରିଟ୍ର, ୱାଟର ଟେବଲ୍ଟା ଇନକ୍ରିଜ୍ ହେବ। ଆଉ ରେନ୍ ୱାଟର ହାର୍ଭେଷ୍ଟିଂ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ, ବର୍ଷା ଜଳ ଉତ୍ପାଦନ ଯେଉଁଟା କହୁଛନ୍ତି, ରେନ୍ ୱାଟର ହାର୍ଭେଷ୍ଟିଂ ସବୁ ଏରିଆରେ ଗଭର୍ଣ୍ଣମେଣ୍ଟ କମ୍ପଲସରି କରିବା ଦରକାର ସବୁ ହାଉସ୍ ହୋଲ୍ଡରେ। ଆଉ ଏଡପ୍ଟିଂ, ଆପଣ ଯାହା କହିଲେ ଯେଉଁ ନିଷ୍କାସିତ ଜଳକୁ ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି ତାର ସଦୁପଯୋଗ କେମିତି ହେଇପାରିବ ସେ ବାବଦରେ କାମ କରୁଛନ୍ତି, ଆପଣ କ'ଣ ସବୁ କାମ କରୁଛନ୍ତି? ଦେଖନ୍ତୁ, ମୁଁ ଗଛ ଲଗାଏ, ଯେଉଁଠି ବି ଜଗା ମୋତେ ଖାଲି ଦିଶାଯାଏ କି ମୁଁ ଗଛ ଲଗେଇ ପାରିବି, ମୁଁ ଗଛ ଲଗାଏ। ସେଇଠି ଲୋକମାନଙ୍କୁ ଯେବେ ଗ୍ରୀନେରୀ ଆଉ ଗଛପତ୍ରର ଛାଇ ଆଉ ତାର ଫିଲିଂଟା ଅନୁଭବ ହୁଏ, ତାଙ୍କୁ ଫ୍ରିରେ ପ୍ଲାଣ୍ଟସ୍ ବି ଗଛ ବି ଦିଏ, ତାକି ଗଛ ଲଗେଇନେ ସେ ବି ମାଟିର ୱାଟର ଲେଭେଲଟା ବଢ଼ିବ। ଆଉ ତାଙ୍କୁ ସେଇଟା ବି କହେ କି ଘରର ବର୍ଷା ପାଣିଟା ଯେମିତି ଘରରେ ରହିବ ଆଉ କେମିତି ୟୁଜ୍ ହେଇପାରିବ, ସେଇଟା ବି ତାଙ୍କୁ ଏଜୁକେଟ୍ କରେ। ଆଜ୍ଞା, ଆଜି ଆପଣଙ୍କୁ ଶୁଣୁଥିବା ଆମ ନାରୀ ମହଲର ଶ୍ରୋତା ଭଉଣୀମାନଙ୍କୁ ଆପଣ ଶେଷରେ କ'ଣ କହିବାକୁ ଚାହିଁବେ? ମୁଁ ଏଇଟା କହିବି, ନାରୀ ଶକ୍ତି ସବୁକିଛି ଦିଏ ଆଉ ପ୍ରେମର ସାଗର। ମୁଁ ତ ଗୋଟେ ଶିଖ, ଆମର ଗ୍ରନ୍ଥରେ ଆଉ ସବୁ ଧର୍ମରେ ଏଇଟା ହିଁ ଲେଖା ହେଇଛି। ଶିଖିଜିମ୍ର ଗୁରବାନୀର ଗୋଟେ ଶବ୍ଦ ଅଛି, ଜିନ୍ ପ୍ରେମ କିଓ ସୋଇ ପ୍ରଭ ପାୟ, ତ ଯିଏ ପ୍ରେମ କରିଲା ସେଇ ପ୍ରଭୁକୁ ପାଇଲା। ତ ସବୁକୁ ପ୍ରେମ ଦିଅ, ପ୍ରଭୁକୁ ନିଜେ ନିଜେ ପାଇନେବ। ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଆଉ ଆମ ସହିତ ଏଇ ସୁନ୍ଦର ଆଲୋଚନାଟିରେ ଅଂଶଗ୍ରହଣ କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର। ଧନ୍ୟବାଦ, ନମସ୍କାର। ଭଉଣୀ, ଆଜିର କାର୍ଯ୍ୟକ୍ରମରେ ଆମର ଅତିଥି ଥିଲେ ଅବହେଳିତ ବୁଲା ପଶୁମାନଙ୍କ ପାଇଁ ସମର୍ପିତ ଭାବନା ନେଇ କାମ କରିଚାଲିଥିବା ଭଉଣୀ ତ୍ରିମନ ସେହଗଲ। ଭାବୁଛୁ ଆମର ଆଜିର ଅତିଥିଙ୍କ କଥା ଶୁଣି, ତାଙ୍କର ଏହି ନିଃସ୍ୱାର୍ଥପର କାମଟି ସମ୍ପର୍କରେ ଜାଣି ଆପଣମାନେ ମଧ୍ୟ କିଛି ପ୍ରେରଣା ଅବଶ୍ୟ ପାଇଥିବେ ଯେ ଆମେ ପ୍ରତ୍ୟେକ ଯଦି ଏହି ବୁଲା ପଶୁମାନଙ୍କ ପାଇଁ କିଛିଟା ସହଯୋଗ କରିପାରିବା, ତାଙ୍କର ଭଲମନ୍ଦ ବୁଝିପାରିବା, ତାହେଲେ ନିଜର ଭାବନାକୁ ଶବ୍ଦରେ ବ୍ୟକ୍ତ କରିପାରୁନଥିବା ସେହି ପଶୁମାନଙ୍କ ସହିତ ଗୋଟିଏ ସୁନ୍ଦର ସମ୍ପର୍କଟିଏ ସ୍ଥାପନ କରିପାରିବା। ନିରୋଳା ମାନବିକତାର ଯେଉଁ ସମ୍ପର୍କ ଆମ ସମାଜରେ, ପଶୁମାନଙ୍କ ପାଇଁ ମଧ୍ୟ ସୁନ୍ଦର ସ୍ଥାନ ଏବଂ ଅବସରଟିଏ ସୃଷ୍ଟି କରିପାରିବ।
ଶୁଣୁଥିଲେ ଭଉଣୀ ତୋ ବିନା ମୋ କାହାଣୀ ଅଧା ଚଳଚ୍ଚିତ୍ରରେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗାଇଥିବା ଏହି ଗୀତଟି। ତେବେ ଆଜି ତ ସମୟ ହୋଇଯାଇଛି ଆମର ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ତେବେ କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ସେହି ଅନୁରୋଧ, ଆମ କାର୍ଯ୍ୟକ୍ରମକୁ ନିୟମିତ ଭାବରେ ଶୁଣନ୍ତୁ ଆଉ ଆମକୁ ଚିଠି ଲେଖି ମତାମତ ନିହାତି ଜଣାନ୍ତୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉ ଥରେ କହି ରଖୁଛୁ, ନାରୀମହଲ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ ଆକାଶବାଣୀ କଟକ, ପିନ୍ 7530001। ତେଲେ ଭଉଣୀ, ଆଜିର ନାରୀମହଲରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଠୁ ବିଦାୟ ନେଇ ରହୁଛି। ନମସ୍କାର।